ଆପଣ ଦେଖୁଛନ୍ତି ଆମ୍ ଟିଭି। ବିଶିଷ୍ଟ ଗାଳ୍ପିକ ପ୍ରଦୀପ ନାୟକଙ୍କ ଗଳ୍ପ ସଂକଳନ ମା କହିଛି। ସ୍ଥାନୀୟ ଗୋପସ୍ଥିତ ଗାଇଡ୍ ଆବାସିକ କଲେଜ ଉନ୍ମୋଚିତ ହୋଇଯାଇଛି। ବିଶିଷ୍ଟ କଥାକାର ଡକ୍ଟର ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂକଳନଟି ଉନ୍ମୋଚନ କରି କହିଲେ, ଗାଳ୍ପିକ ପ୍ରଦୀପ ନାୟକଙ୍କ ଗଳ୍ପ କଳା, ଚରିତ୍ର ନିର୍ମାଣ, ଗଳ୍ପର ପ୍ରସଙ୍ଗ ବେଶ ଶକ୍ତିଶାଳୀ। ନିଜ ସ୍ୱତନ୍ତ୍ର ଶୈଳୀ ଓ ବର୍ଣ୍ଣନା ଚାତୁରୀ ତାଙ୍କୁ ପାଠକୀୟ ସ୍ୱୀକୃତି ପ୍ରଦାନ କରିବେ ବୋଲି ଡକ୍ଟର ବେହେରା ମତବ୍ୟକ୍ତ କରିଥିଲେ। କଥାକାର ପ୍ରାଧ୍ୟାପକ ଅତୁଲ ବଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉନ୍ମୋଚନ ଉତ୍ସବରେ ଗାଳ୍ପିକ ରବି ପଣ୍ଡା ମୁଖ୍ୟ ବକ୍ତା, କବି ଡକ୍ଟର ଅର୍ପଣା ମହାନ୍ତି ସମ୍ମାନିତ ବକ୍ତା ଓ ଅଧ୍ୟାପକ ଭୁବନ ମୋହନ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଳ୍ପ ସଂକଳନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ କଥାକାର ଜ୍ଞାନରଞ୍ଜନ ନାୟକ ପୁସ୍ତକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉତ୍କଳ ସାହିତ୍ୟ ସମାଜ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏହି ସଭାରେ ଏକ କବିତା ପାଠୋତ୍ସବ ଆୟୋଜନ କରାଯାଇଥିଲା। ଏଥିରେ କବି ଦୀପକ ସାମନ୍ତରାୟ ଅତିଥି କବି ଭାବେ ଯୋଗ ଦେଇଥିବା ବେଳେ କବି ନବଜ୍ୟୋତି ରାୟ, ଗାଳ୍ପିକ ମାତୃଦତ୍ତ ମହାନ୍ତି ଆସର ପରିଚାଳନା କରିଥିଲେ। ସାହିତ୍ୟିକ ସରୋଜ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଇଜିସି ପବ୍ଲିକେସନ ପକ୍ଷରୁ ପ୍ରକାଶିତ ଗଳ୍ପ ସଂକଳନ ମା କହିଛିରେ 18 ଗଳ୍ପ ସ୍ଥାନ ପାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।